ରାଧେ ରାଧେ। ରିମାହାର ବଡ଼ ମାହାର ଘରୁ ବାହାରିକି ଆସିଲୁ ହେରି ବସ୍ ଷ୍ଟାଣ୍ଡକୁ। ବସ୍ରେ ବସି ପଇଲୁ। ସେକାନି ମାମୁଁ, ମାଇଁ, ସୋନୁ ବସିଛନ୍ତି। ମାମୁଁ ଯାଇଛନ୍ତି ଆମମାନଙ୍କ ପାଇଁ ଦହିବରା ଆଣିବାକୁ। ଦହିବରା ଆଣି ସାରିଲା ପରେ ଆମେ ସମସ୍ତେ ଖାଇବାକୁ ଲାଗିଲୁ। ବସ୍ ବି ଚାଲୁ ହେଇଗଲା। ବସ୍ ଯାଇକି ରହିଲା ପୋଲସରା ବସ୍ ଷ୍ଟାଣ୍ଡରେ। ଆମେ ସମସ୍ତେ ଜଗିବାକୁ ଲାଗିଲୁ। ରିମା, ମାଇଁ ସବୁ ଏମିତି ଠିଆ ହିଁ ହେଇଛୁ। ବସ୍ ଷ୍ଟାଣ୍ଡରେ ଲୋକମାନେ କହିଲେ କି ଘଣ୍ଟେ 2 ଘଣ୍ଟା ପରେ ଆସିବ। ପ୍ରାୟ ଘଣ୍ଟେ 10 ମିନିଟ୍ ପରେ ବସ୍ ଆସିଲା। ବସ୍ ବାଲା କହୁଛି କି ଆହୁରି ରହିବ ଅଧଘଣ୍ଟା। ରିମାକୁ ବହୁତ ମଜା ଲାଗୁଛି। ସିଏ ବସ୍ କଣ୍ଡକ୍ଟର ହେଇକି ସମସ୍ତଙ୍କୁ ପଇସା ମାଗୁଛି। ତାକୁ ବହୁତ ମଜା ଲାଗୁଛି। ତାପରେ ଆମେ ଘରକୁ ଯାଇକି ପହଞ୍ଚିଗଲୁ। ଘରକୁ ଗଲା ପରେ ଗାଧୁଆ ପାଧୁଆ ସାରିକିରି ଆମ ଉପରେ କାମ ପଡ଼ିଲା କି ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେବୁ। ତ ଆମେ ରୋଷେଇ କରିକିରି କାଟାକାଟି କରିକି ରୋଷେଇ କରିଦେଲୁ। ରୋଷେଇ କରିସାରିଲା ପରେ ସମସ୍ତେ ମିଶିକି ଖାଇଲୁ। ଆଜିର ବ୍ଲଗ୍ ଏତିକି ହିଁ। ପୁଣି ଦେଖାହେବା ଆର ବ୍ଲଗ୍ରେ। ରାଧେ ରାଧେ।